ହଉ ଆଉ। ଆଉ କଣ ହଲାହଲି ଚାଲିଛି? ହଁ ସରିଲାଣି। ମୁଁ ଏବେ ତମ ଡହରା ଫଟୋ ଦେଖିକିରି ହଲାଉଛି। ମୋ ଫଟୋ ଦେଖିକି ହଁ କୋଉଥିରେ ଦେଖୁଛ ମୋ ଫଟୋ? ଗ୍ୟାଲେରୀରେ। ସତରେ ମୋ ଫଟୋ ତମ ଗ୍ୟାଲେରୀରେ ଅଛି ଏପର୍ଯ୍ୟନ୍ତ? ହଁ ଯୋଉ ଲାଷ୍ଟ ଫଟୋ ଛାଡିଥିଲା ସେଇଥିବ ଖାଲି ରଖିଛି। ସେଇଦିନ ପାଟି କରିଥିଲ ନା ଫଟୋ ରଖିନ ବୋଲି। ସତରେ ନା କଣ? ହଁ ଏଇ 2-3ଟା ରଖିଦେଇଛି ବେଶୀ ନାହିଁ। ହଉ ମତେ ସେଣ୍ଡ କର ଟିକେ। ଯୋରା ଦେଖାଯାଉଛି ଏକା ହେଇରା ରଖିଛି। ସେଣ୍ଡ କର ମତେ ଟିକେ। ମୁଁ ସେଣ୍ଡ କରିବି ଏକା ତମେ ସେଣ୍ଡ କଲେ। ହଁ ମୁଁ କରିବି ସେଣ୍ଡ, ତମେ କର ସେଣ୍ଡ। ପୁରା ଲଙ୍ଗଳା ହେଇକି। ହଁ ସେଣ୍ଡ କରୁଛି, ତମେ ସେଣ୍ଡ କର। ମୁଁ ସାଙ୍ଗେ ସାଙ୍ଗେ ସେଣ୍ଡ କରିବି, ତମେ ଯଦି ନ କଲ? ନକଲେ ତାହେଲେ ମତେ ସୁଧିବ ଆଉ। ସୁଧିଲେ କଣଟା ଫାଇଦା ଅଛି? ଆଁ ସୁଧିଲେ କଣଟା ଫାଇଦା ଅଛି? ହଁ ତମ ଖାଇସାରିଲା ପରେ ଗୋଟେ କେତେ ହେଲା। ସୁଧିବ? ଆଉ ଗୋଟେ ଖାଲି ପେଟରେ ନା ଆଉ ଏ ଗୋଟେ ତ ଖାଇସାରିଲା ପରେ। ଶୁଣ ଖାଇସାରିଲା ପରେ 2ଟା। ଚୋବେଇ ଖାଇବ। ଗୋଟେ ଖାଇକିରି ଆଉ ଗୋଟେ ଖାଲି ପେଟରେ। ହେଲୋ। ଆସୁନ କି କେବେ ଅନୁଗୁଳ? ଆଁ କେବେ ଆସ କୁହ? କୋଉଆଡେ ଅନୁଗୁଳ? ହଁ ମୁଁ ଅନୁଗୁଳ ଯିବିନି। ଯିବ ମାନେ ଆସିବ। ପଇସା ଆଡେ ଦଉନ, ମୁଁ ଅନୁଗୁଳ ପଳେଇବି ଦିଅ। ଆଁ ମୁଁ କହିଲି ପରା ଆସିବ। ମୋର କ୍ୟାସ୍ ନାହିଁ ଲୋ। କେତେ କ୍ୟାସ୍ ଦରକାର କି? ମୋର କ୍ୟାସ୍ ନାହିଁ ନହେଲେ ପଳେଇଥାନ୍ତି। ରୁହ କ୍ୟାସ୍ ହଉ ମୁଁ ତମକୁ କଲ୍ କରିକି ଯିବି ଆଉ। ହଁ ତଥାପି କେତେ ଦରକାର? ମୁଁ ଯିବିନି, ତମେ କଣ ଦବ? ହଁ ହଁ ସମସ୍ତେ ସବୁବେଳେ କଲେ ଯିବି ଆଉ। ଆଉ ଯିବି ମୁଁ ଯାଇଥିଲି ଅନୁଗୁଳ। ଯାଇଥିଲ ଯେ ମୁଇଁ 3 ଥର କହିଛି ତମେ ନାଇଁ ନାଇଁ କରିଛ। ହଉ ଏଇଥର ମୁଁ ଫୋନ କରିକି ଯିବି ତମ ପାଇଁ ପର୍ସନାଲ ପୁରା। ହଁ।